जय जगन्नाथ शुभ सकाळ। आज हूँ 1 नवेम्बर बुधवार। चलूँ जानिबा आज बड़ खबर। ता पूर्व चैनल को सब्सक्राइब करी ऑल नोटिफिकेशन ऑन कर दियंतु आ गोटे लाइक कर दियंतु। प्रथम खबर, ई श्रमिक योजना रे मिलिबो 1500 टंका। आर्थिक दृष्टि दुर्बल विभाग ପାଇଁ सरकार ई श्रम योजना आरंभ करछंती। एहा अधीन रे प्रति मासरे हिताधिकारी बैंक अकाउंट रे 500 रु 1000 टंका आसे। ଏହି ରାଶିକୁ ବଢ଼ାଇ 1500 ଟଙ୍କା କରିପାରନ୍ତି ସରକାର ବୋଲି ଚର୍ଚ୍ଚା ହେଉଛି। ଏହି ଯୋଜନା ମାଧ୍ୟମରେ ଅଣସଂଗଠିତ କ୍ଷେତ୍ରର ପ୍ରବାସୀ ଶ୍ରମିକ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତାକଡ଼ ଦୋକାନୀ, କୃଷି ଶ୍ରମିକ ଉପକୃତ ହୋଇପାରନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀପାବଳିରୁ ମାଗଣା ସିଲିଣ୍ଡର। ମହିଳାଙ୍କୁ ମିଳିବ ବର୍ଷକୁ 2ଟି ମାଗଣା ସିଲିଣ୍ଡର। ଏନେଇ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର କ୍ୟାବିନେଟ୍ ମୋହର ମାରିଛନ୍ତି। ସୂଚନାଯୋଗ୍ୟ ଯେ ଗତ ନିର୍ବାଚନରେ ବିଜେପି ମହିଳାଙ୍କ ଲାଗି ବର୍ଷକୁ 2ଟି ମାଗଣା ସିଲିଣ୍ଡର ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ଏହି ଘୋଷଣାର 1.5 ବର୍ଷ ପରେ ଅର୍ଥାତ୍ ଚଳିତ ବର୍ଷ ଦୀପାବଳି ଠାରୁ ରାଜ୍ୟର ମହିଳାଙ୍କୁ ଏହି ସୁବିଧା ପ୍ରଦାନ କରାଯିବ ବୋଲି ସରକାର ଘୋଷଣା କରିଛନ୍ତି। ବିନା ଭିସାରେ ଥାଇଲାଣ୍ଡ। ବିନା ଭିସାରେ ଯାଇପାରିବେ ଥାଇଲାଣ୍ଡ, ରହିପାରିବେ 30 ଦିନ। ଭାରତୀୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଥାଇଲାଣ୍ଡ ସରକାରଙ୍କ ପକ୍ଷରୁ ଏଭଳି ଘୋଷଣା କରାଯାଇଛି। ଏହାର ଅବଧି 10 ନଭେମ୍ବର 2023 ରୁ 10 ମେ 2024 ପର୍ଯ୍ୟନ୍ତ ରହିଛି। ସୂଚନା ଅନୁଯାୟୀ ଏ ବର୍ଷ ଜାନୁଆରୀରୁ ଅକ୍ଟୋବର ମଧ୍ୟରେ ଥାଇଲାଣ୍ଡକୁ 2,20,00,000 ପର୍ଯ୍ୟଟକ ଯାଇଛନ୍ତି। ଥାଇଲାଣ୍ଡ ବୁଲିବାକୁ ଯାଇଥିବା ପର୍ଯ୍ୟଟକଙ୍କ ସଂଖ୍ୟା ଦେଖିଲେ ଭାରତର ସ୍ଥାନ ଚତୁର୍ଥ। ଏହି ଘୋଷଣା ଦ୍ୱାରା ଥାଇଲାଣ୍ଡ ସରକାରଙ୍କୁ ବହୁତ ଲାଭ ହେବ ଏବଂ ପର୍ଯ୍ୟଟକଙ୍କ ସଂଖ୍ୟା ବି ବଢ଼ିବ। ଦେଖିବା ପରବର୍ତ୍ତୀ ଖବର, ଜାଗା ମିଶନରେ ବସ୍ତି ବାସିନ୍ଦାଙ୍କୁ ମିଳିଲା ପଟ୍ଟା। ରାଜ୍ୟ ସରକାର ଦ୍ୱିତୀୟ ପର୍ଯ୍ୟାୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜାଗା ମିଶନ ଜରିଆରେ ସମସ୍ତ ଯୋଗ୍ୟ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାରରେ ପ୍ରମାଣପତ୍ର ଯୋଗାଇ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଅଗଷ୍ଟ 28ରେ 51,000 ପରିବାରଙ୍କୁ ପ୍ରମାଣପତ୍ର ଯୋଗାଇ ଦେଇଥିଲେ। କାଲି ଦ୍ୱିତୀୟ ପର୍ଯ୍ୟାୟରେ ବିଏମ୍ସିର 3ଟି ଜୋନ୍ରେ 5,542 ପରିବାରଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ବଣ୍ଟନ କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଆର୍ବିଆଇ ଆଗରେ ଲମ୍ବା ଲାଇନ୍। ଭୁବନେଶ୍ୱର ଆର୍ବିଆଇ କାର୍ଯ୍ୟାଳୟ ଆଗରେ ଦେଖିବାକୁ ମିଳିଛି ଲମ୍ବା ଲାଇନ୍। 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଯାଇ ଆର୍ବିଆଇ ଆଗରେ ଲାଗିଛି ଲମ୍ବା ଲାଇନ୍। ବ୍ୟାଙ୍କରେ ଅକ୍ଟୋବର 7 ତାରିଖ ଯାଏଁ ଟଙ୍କା ବଦଳାଇବାର ଶେଷ ସୀମା ରହିଛି। ତେବେ ଟଙ୍କା ବଦଳାଇବା ପାଇଁ ହଠାତ୍ ଏଭଳି ଗହଳିକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଗତକାଲି ଅପେକ୍ଷା ଆଜି ଅଧିକ ଗହଳି ଦେଖିବାକୁ ମିଳିଛି। ଲାଇନ୍ରେ ଦିନ ମଜୁରିଆ, ଗୁପଚୁପ୍ ବିକାଳି ଆଉ ଶ୍ରମିକମାନେ ଥିବା ଜଣାପଡ଼ିଛି। 20,000 ଟଙ୍କା ବଦଳାଇଲେ 200 ଟଙ୍କା ମଜୁରୀ ମିଳୁଥିବା କଥା କହିଛନ୍ତି ସେମାନେ। ପରବର୍ତ୍ତୀ ଖବର, ମାଟ୍ରିକ ପିଲାଙ୍କୁ ଟିପ୍ସ ଦେଲା ଗଣଶିକ୍ଷା ବିଭାଗ। ମାଟ୍ରିକ ପରୀକ୍ଷାକୁ କିଛି ଦିନ ବାକି ଥିଲା ବେଳେ ଗଣଶିକ୍ଷା ବିଭାଗ ମାଟ୍ରିକ ପିଲାଙ୍କ ପାଇଁ ଜାରି କରିଛି ପଦକ୍ଷେପ। ସନ୍ତୁଳିତ ଖାଦ୍ୟପେୟ ପରିଷ୍କାର ରହିବା ସହ ହସ୍ତାକ୍ଷର ଲେଖିବାକୁ ପରାମର୍ଶ ଦେଇଛି ବିଭାଗ। ତା ସହ ଯେପରି ରାଜ୍ୟର ସମସ୍ତ ହାଇସ୍କୁଲ 0 ମିଶନ ତଥା 100% ଫଳ କରିବେ ଏବଂ 5% ପିଲା A ଗ୍ରେଡ୍ ହାସଲ କରନ୍ତି ସେ ଦିଗରେ ପଦକ୍ଷେପ ନେବାକୁ କହିଛି ବିଭାଗ। ଯଦି ବ୍ଲକର କୌଣସି ବିଦ୍ୟାଳୟ 100% ଫଳ ନ କରନ୍ତି ତେବେ BO, ABO, ପ୍ରଧାନ ଶିକ୍ଷକ, CCRC, ବିଷୟଭିତ୍ତିକ ଶିକ୍ଷକ, ମେଣ୍ଟର ଶିକ୍ଷକ ଉତ୍ତରଦାୟୀ ରହିବା ନେଇ ବିଭାଗ ସତର୍କ କରିଛି। ପରବର୍ତ୍ତୀ ଖବର, ବସ୍ ଧର୍ମଘଟ ପ୍ରତ୍ୟାହୃତ। ପ୍ରସ୍ତାବିତ ବସ୍ ଧର୍ମଘଟରୁ ଓହରିଲା ଘରୋଇ ବସ୍ ମାଲିକ ସଂଘ। 10 ଜିଲ୍ଲାରେ ହେବାକୁ ଥିବା ଧର୍ମଘଟ ପ୍ରତ୍ୟାହୃତ। 8 ତାରିଖରେ ସରକାରଙ୍କ ସହ ଆଲୋଚନା ପରେ ପରବର୍ତ୍ତୀ ନିଷ୍ପତ୍ତି ନେବା ନେଇ କହିଛନ୍ତି ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ। ପରବର୍ତ୍ତୀ ଖବର, ଚଳିତ ବର୍ଷ କମିବ ଶୀତ। ଚଳିତ ବର୍ଷ ଏଲ୍‌ନିନୋ ପ୍ରଭାବରେ କମିବ ଶୀତ। ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉତ୍ତର ଭାରତ ଓ ମଧ୍ୟ ଭାରତର କିଛି ସ୍ଥାନକୁ ଛାଡ଼ିଦେଲେ ଦେଶର ଅନ୍ୟ ସବୁ ଅଞ୍ଚଳରେ ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା। ଏହି ଏଲ୍‌ନିନୋ ସ୍ଥିତି ଆଗକୁ ମଧ୍ୟ ଜାରି ରହିବ ବୋଲି ବିଭିନ୍ନ ମଡେଲ ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ଇକୋ ରିଟ୍ରିଟ୍। ଆଜିଠୁ ଆରମ୍ଭ ହେବ ଇକୋ ରିଟ୍ରିଟ୍ 2023-24। ଏଥର 3 ମାସ ଧରି 7ଟି ଜାଗାରେ ଏହା ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ପ୍ରଥମ ପର୍ଯ୍ୟାୟରେ ଏକା ସାଙ୍ଗରେ ହୀରାକୁଦ, ଦାରିଙ୍ଗବାଡ଼ି, କୋରାପୁଟ ଓ ସାତକୋଶିଆ ଏହି 4ଟି ସ୍ଥାନକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିବେ। ରାଜ୍ୟରେ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ରାଜ୍ୟ ସରକାର ଏହି ଉଦ୍ୟମ କରୁଛନ୍ତି। ଏଥିରେ ପର୍ଯ୍ୟଟକଙ୍କ ଲାଗି ସମସ୍ତ ସୁବିଧା ଯଥା କଟେଜ, ୱାଟର ରାଇଡ୍ସ, ଜେଟ୍‌ସ୍କି, ବୋଟିଂ, ଫଟୋସୁଟ୍, ଏହାସହ ଜଙ୍ଗଲ ସଫାରି, ରୋପୱେ ରାଇଡିଂ ଏବଂ ଦୁଃସାହସିକ ଜଳ କ୍ରୀଡ଼ାର ବ୍ୟବସ୍ଥା ବି ରହିଛି। ପରବର୍ତ୍ତୀ ଖବର, ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପୁଣ୍ୟତିଥି।
ଆଜି ହେଉଛି ଭାରତର ପୂର୍ବତନ ତଥା ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପୁଣ୍ୟତିଥି। ଏହି ଅବସରରେ ବହୁ ସୋନିଆ ଗାନ୍ଧୀ ଓ ନାତି ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ଅନ୍ୟ ବରିଷ୍ଠ ନେତାମାନେ ଇନ୍ଦିରା ଗାନ୍ଧୀଙ୍କ ସମାଧିପୀଠରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଖଡ଼ଗେ ଟ୍ୱିଟ୍ କରି ଲେଖିଛନ୍ତି ଯେ ସଶକ୍ତ ଏବଂ ପ୍ରଗତିଶୀଳ ଭାରତ ନିର୍ମାଣରେ ଦୃଢ଼ ଇଚ୍ଛାଶକ୍ତି, ଦକ୍ଷ ନେତୃତ୍ୱ, ଅଦ୍ୱିତୀୟ କାର୍ଯ୍ୟଶୈଳୀ ଏବଂ ଦୂରଦୃଷ୍ଟିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିବା ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଆମର ଆଦର୍ଶ। ଇନ୍ଦିରା ଗାନ୍ଧୀଙ୍କ ବଳିଦାନ ଦିବସରେ ତାଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ପରବର୍ତ୍ତୀ ଖବର। ଥମୁନି ଅଲିଉଡ କଳି। କଳାକାର ଏବଂ ରାଜନେତାଙ୍କ ସମ୍ପୃକ୍ତି ସତ୍ତ୍ୱେ ରାଜ୍ୟରେ କମୁନି ଅଲିଉଡ କଳି। ଏହା ଭିତରେ ପୁଣି ମନୋଜ ମିଶ୍ର ସୋସିଆଲ ମିଡ଼ିଆରେ ମତ ରଖିଛନ୍ତି ଏବଂ କହିଛନ୍ତି ଯେ ଏମିତି ଅନେକ ଆସିବେ ମୋର ଚରିତ୍ର ସଂହାର କରିବେ। କେହି ବ୍ୟସ୍ତ ନ ହେବାକୁ ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି। ଏହା ସହ ସେ କହିଛନ୍ତି କିଛି ବିତରକଙ୍କ ପାଇଁ ଆମ ଓଡ଼ିଆ ସିନେମା ଖତମ ହୋଇଯାଇଛି। ଏ ବିବାଦ ମୋର ଅରିନ୍ଦମ କି ଅନୁଭବଙ୍କ ମଧ୍ୟରେ ନୁହେଁ। ମୂଳ ସମସ୍ୟା ଚଳଚ୍ଚିତ୍ର ବିତରଣ ବ୍ୟବସ୍ଥାକୁ ସଜାଡ଼ି ଦେବାକୁ ଜଣେ ସ୍ୱାଭିମାନୀ ଓଡ଼ିଆ ଭାବରେ ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି। ପରବର୍ତ୍ତୀ ଖବର। ନଭେମ୍ବର 2ରେ ଜେଲ୍ ଯାଇପାରନ୍ତି କେଜ୍ରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଆସନ୍ତା ନଭେମ୍ବର 2ରେ ଗିରଫ କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ଦିଲ୍ଲୀ ଅବକାରୀ ନୀତିକୁ ନେଇ ରୁଜୁ ହୋଇଥିବା ମନି ଲଣ୍ଡରିଂ ମାମଲାରେ ଗତକାଲି ଇଡି ଅରବିନ୍ଦ କେଜ୍ରିୱାଲଙ୍କୁ ସମନ ଜାରି କରିବା ପରେ ଏଭଳି ଆଶଙ୍କା ପ୍ରକାଶ ପାଇଛି। ଦିଲ୍ଲୀ ଆପ୍ ନେତା ଅତୀଶ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଇଡି ନଭେମ୍ବର 2 ତାରିଖରେ ହାଜର ହେବା ପାଇଁ ସମନ ଜାରି କରିଛି। ପଚରାଉଚରା ପରେ ଇଡି ତାଙ୍କୁ ସେହିଦିନ ଗିରଫ କରିପାରେ। ଯଦି କେଜ୍ରିୱାଲଙ୍କୁ ଗିରଫ କରାଯାଏ ତାହେଲେ ତାହା ଦୁର୍ନୀତି ଯୋଗୁଁ ନୁହେଁ ବରଂ ବିଜେପି ବିରୋଧରେ ମନ୍ତବ୍ୟ ଦେଇଥିବାରୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏସବୁ ପଛରେ ବିଜେପିର ହାତ ରହିଛି। ଆପ୍କୁ ନିଶ୍ଚିହ୍ନ କରିବାକୁ ଚାହୁଁଛି ବିଜେପି। ସେଥିପାଇଁ ଦଳର ସମସ୍ତ ପ୍ରମୁଖ ନେତାଙ୍କୁ ବିଜେପି ଜେଲ୍ ପଠାଇବାକୁ ଉଦ୍ୟମ କରୁଛି। ଯେହେତୁ ନିର୍ବାଚନରେ ବିଜେପି କେଜ୍ରିୱାଲଙ୍କୁ ପରାସ୍ତ କରିପାରିଲା ନାହିଁ ସେଥିପାଇଁ ଏବେ ଏଭଳି କୌଶଳ ଆପଣାଇଛି।